କାର୍ତ୍ତିକ ବ୍ରତ ପାଇଁ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼ ଚଳିତବର୍ଷ ପଚିଶଶହ ହବିଷ୍ୟାଳୀଙ୍କର ରହିବା ମହାପ୍ରସାଦ ସେବନ ଓ ଶ୍ରୀମନ୍ଦିର ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପଞ୍ଜିକରଣ କରିଥିବା ହବିଷ୍ୟାଳୀମାନେ ଆସି ପୁରୀରେ ପହଞ୍ଚିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରତଧାରୀଙ୍କୁ ସ୍ୱାଗତ କରାଯାଇ କିଏ କେଉଁ ଶିବିରରେ ରହିବେ ସେ ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯିବ କାଲିଠାରୁ ଆରମ୍ଭ ହେବ ମହାକାର୍ତ୍ତିକ ବ୍ରତ ଚଳିତବର୍ଷ କାର୍ତ୍ତିକ ବ୍ରତ ପାଳନ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ ପିଣ୍ଟୁ ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବାକୁ ଯାଉଛି ହବିଷ୍ୟାଳୀଙ୍କର ଭିଡ଼ ଏବେଠୁ ଜମି ଜୀବନ ନିଶ୍ଚିତ ରୂପେ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପିଣ୍ଟୁ ନିହାତି ପକ୍ଷ ଏଲିନା ମହାକାର୍ତ୍ତିକ ବ୍ରତ ପାଇଁ ଚଳଚଞ୍ଚଳ ପୁରୀର ସମସ୍ତ ହବିଷ୍ୟାଳୀ ଶିବିର ଏ ନେଇ ବିଶେଷ ଭାବେ ଆଜିଠାରୁ ହବିଷ୍ୟାଳୀ ମାନେ ପହଞ୍ଚିଲେଣି কি কে শিবিৰ ৰব তা নে জিলা প্ৰশাসন তৰফৰু হবিষ্যা মানুহ সূচনা দিয়া যাওঁ এতিচহিত যদি আমি দেখা আচন্ত কালি ঠাৰু বিধিব ব্ৰত আৰম্ভ হ'ব ভৱিষ্যত শ্ৰীমন্দিৰে মা প্ৰভু দৰ্শন ঠাৰ আৰ সন্ধিয়া সময়ৰ ভজন কীৰ্তনৰ ব্যৱস্থা কৰি ৰাজ্য চৰকাৰ চলিত বৰ্ষপাখি অধাৰ হবিশ্যা মানে পুৰীৰে ৰবে আৰু সমস্ত হবিষ্যা শিবিৰ ৰ এই ব্ৰত পালন কৰবে চিধাচল দৃশ্য দেখিবি ই তমাম চিত্ৰ আপোনাৰ দেখিব ଥିବେ ସମସ୍ତ ମା'ମାନେ ଆସି ପହଞ୍ଚିଲେଣି ପୁରୀରେ ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ଏହି ବ୍ରତ ଏବଂ ବିଶେଷ କରି ଯଦି ଦେଖିବା ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଭିନ୍ନ ଜିଲ୍ଲାରୁ ଆସି ମା'ମାନେ ପହଞ୍ଚିଛନ୍ତି ଏବଂ କ'ଣ ରହିଛି ବ୍ୟବସ୍ଥା କାହିଁକିନା ମହାପ୍ରସାଦ ସେବନ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ଦର୍ଶନ ଆଦି ବ୍ୟାପକ ମା' କେଉଁଠୁ ଆସୁଛନ୍ତି ଆପଣ

ସମସ୍ତଳି ବ୍ରତ ଧାରୀ ମାନେ ଆସି ପହଞ୍ଚିଲେଣି ପୁରୀରେ ଇଏ ବୃନ୍ଦାବତୀ ନିବାସ ଦୃଶ୍ୟ ପାଖାପାଖି ଚାରୋଟି ବିଲକୁଲ ସବୁ ବ୍ରତ ଧାରୀ ଆସି ଏବେଠୁ ପହଞ୍ଚିଲେଣି ପୁରୀରେ କାରଣ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ମହାକାର୍ତ୍ତିକ ବ୍ରତ ଏଥିପାଇଁ ହବିଷ୍ୟାଳୀ ଶିବିରଗୁଡ଼ିକ ମଧ୍ୟ ବେଶ୍ ଚଳଚଞ୍ଚଳ ଏବଂ ହବିଷ୍ୟାଳୀମାନେ କିଭଳି ଭାବରେ ସୁରୁଖୁରୁରେ ବ୍ରତ ପାଳନ କରିବେ ଏନେଇ ପ୍ରଶାସନ ତରଫରୁ ସବୁପ୍ରକାର ବ୍ୟବସ୍ଥା କରାଯାଇଛି ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ